ଉମଲୁକୁ ରୋଷେଇରେ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଆଜି ଶିଖିବା ମନ୍ଦିର ଭୋଗ ଶୈଳୀରେ ଅଭିଷ ଡାଲମାର ପ୍ରସ୍ତୁତି। ଏହା ଏକ ସାତ୍ତ୍ୱିକ ଓ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଯାଏ। ଏହା ମୁଗ ଡାଲି, 5 ପ୍ରକାର ପରିବା ଓ ସାମାନ୍ୟ ଫୁଟଣ ଲଙ୍କା ଓ ଜିରା ଦେଇ ଘିଅ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଏହି ଡାଲମା ଶରୀର, ମନ ଓ ଆତ୍ମାକୁ ପବିତ୍ର କରୁଥିବା ଏକ ଭିନ୍ନ ସ୍ୱାଦର ଡାଲମା। ଏହା ପ୍ରସ୍ତୁତି ପରେ ଭଗବାନଙ୍କୁ ଅର୍ପଣ କରି ପ୍ରସାଦ ରୂପେ ଘରର ସବୁ ସଦସ୍ୟ ଗ୍ରହଣ କରିଥାନ୍ତି। ଆସନ୍ତୁ ଦେଖିବା ଡାଲମା। ଆପଣଙ୍କର ଯଦି ମନରେ କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପ୍ରଥମେ ହାଣ୍ଡିରେ ପାଣି ନେଇ ସେଥିରେ ମୁଗକୁ ଭଲ ଭାବେ ଧୋଇଦେବା। ତାପରେ କିଛି ପାଣି ପକାଇ ତାକୁ ଚୁଲିରେ ବସାଇବା। ସେ କିଛି ସିଝିଲା ପରେ ସେଥିରେ ଆମେ ପରିବା ସବୁ ପକାଇବା। ପରିବାକୁ ଭଲ ଭାବରେ ସିଝିବା ପାଇଁ ଦେବା। ପୁରା ସିଝିଗଲେ ଏହାକୁ ଗୁଆ ଘିଅ ଓ ଜିରା, ଶୁଖିଲା ଲଙ୍କା ଦେଇ ତାକୁ ଫୁଟେଇ ନେବା। ବାସ୍, ହେଇଗଲା ଆମର ଅଭିଷ ଡାଲମା। ଏଥିରେ ଅଧିକ ସ୍ୱାଦ ପାଇଁ ଆପଣ ଓଉ ପକାଇ ପାରିବେ। ଓଉ ବଦଳରେ ଆମେ ଏଠି ଲେମ୍ବୁ ରସ ପକାଇଛେ। ତା ସାଙ୍ଗରେ ଟିକେ ଗୁଡ଼, ଏହାଦ୍ୱାରା ସ୍ୱାଦ ଆଉ ଟିକେ ବଢ଼ିଯାଏ। ଇଏ ହେଲା ଆମର ପ୍ରସ୍ତୁତି। ଆପଣ କେମିତି ପ୍ରସ୍ତୁତ କରୁଛନ୍ତି, ତାକୁ ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଧନ୍ୟବାଦ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବା ଯୋଗୁଁ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଧନ୍ୟବାଦ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବା ଯୋଗୁଁ ଆପଣଙ୍କୁ ବିଶେଷ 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 ଧନ୍ୟବାଦ।